ଆଜି ଦେଖିବା ମଣିଷ ଏବଂ ପଶୁ ମଧ୍ୟରେ କିଛି ପାର୍ଥକ୍ୟ, ଯାହାକି ଯଦି ଆମେ 2 ମିନିଟ୍ ମଧ୍ୟ ଦୌଡ଼ିବା, ଆମେ ଥକି ଯାଉଛେ। କିନ୍ତୁ ଗୋଟେ ବାଘ, ଗୋଟେ ଘୋଡ଼ା, ଯେକୌଣସି ପଶୁ ଅଧଘଣ୍ଟେ ପାଖାପାଖି ଦୌଡ଼ିଲେ ମଧ୍ୟ ସେମାନେ ଥକୁନାହାନ୍ତି। ଏହାର ଛୋଟିଆ କାରଣ ହେଉଛି, ଆମେ ଯେତିକି ଖାଦ୍ୟ ଖାଉଛେ, ମଣିଷ ନିଜ ତୁଳନାରେ ଯେତିକି ଖାଦ୍ୟ ଖାଉଛି, ତାହାର 70% ଶକ୍ତି ବ୍ରେନକୁ ଚାଲିଯାଏ, ମୁଣ୍ଡକୁ ଚାଲିଯାଏ ଏବଂ 30% ଶକ୍ତି ଯାହାକି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ। କିନ୍ତୁ ଅପରପକ୍ଷରେ ପଶୁମାନଙ୍କ କ୍ଷେତ୍ରରେ ତାଙ୍କର 70% ଶକ୍ତି ନିଜ ଶରୀରରେ ରହେ ଏବଂ 30% ଶକ୍ତି ବ୍ରେନକୁ ଯାଏ, ଯାହାଫଳରେ କି ସେଇଥିପାଇଁ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି ଆଖ୍ୟା ଦିଆଯାଇଛି, ଯାହାକି ସେ ପ୍ରତ୍ୟେକ ସମୟରେ କିଛି ନା କିଛି ନୂତନ ଚିନ୍ତାଧାରା କରେ, ଯେତେବେଳେ କି ପଶୁମାନେ ତାଙ୍କର କୌଣସି ଚିନ୍ତନ ଶକ୍ତି ନଥାଏ, ଯାହାକି କୌଣସି ଚିନ୍ତା କରିପାରନ୍ତି ନାହିଁ। କୋଉଟା ଭଲ କାମ, କୋଉଟା ଖରାପ କାମ, ତାହା ତାଙ୍କର ମାଇଣ୍ଡକୁ ଆସେ ନାହିଁ, ଯେତେବେଳେ କି ମଣିଷ ପାଖରେ ଏହା ସମ୍ଭବ।